50 ଟଙ୍କାରେ ଆଜୀବନ ମାଗଣା ରୋଗୀ ସେବା। ସୁଲଭ ମୂଲ୍ୟରେ ହେଉଛି ଲ୍ୟାବ୍ ଟେଷ୍ଟ, ମିଳୁଛି ମେଡିସିନ। ମାଗଣା ରୋଗୀ ସେବା ଯୋଗାଇ ଚର୍ଚ୍ଚାରେ ସାଥୀ ଫାଉଣ୍ଡେସନ। କଥାଟି ଶୁଣିଲେ ଆପଣମାନେ ନିହାତି ଆଶ୍ଚର୍ଯ୍ୟ ହୋଇଯାଉଥିବେ, ହେଲେ ଆମେ ଏସବୁ କହିବା ଆଗରୁ ଭଲ କରି ଏ ମଉସା ଜଣଙ୍କ କଥା ଶୁଣନ୍ତୁ। ଏବଂ ଏଠାରେ କ'ଣ ଲେଖାଯାଇଛି ତାକୁ ବି ଦେଖନ୍ତୁ। ଏଭଳି ସେବା ଯୋଗାଉଛି ଭୁବନେଶ୍ୱରର ସାଥୀ ଫାଉଣ୍ଡେସନ। କେବଳ ଯେ ଚିକିତ୍ସା ନୁହେଁ, ଚିକିତ୍ସା ସାଙ୍ଗକୁ ସୁଲଭ ମୂଲ୍ୟରେ ରୋଗୀଙ୍କର ଲ୍ୟାବ୍ ଟେଷ୍ଟ ଏବଂ ମେଡିସିନ ମଧ୍ୟ ଯୋଗାଉଛି ସାଥୀ ଫାଉଣ୍ଡେସନ। ସର୍ବମୋଟ 82 ଜଣ ବିଭିନ୍ନ ବିଭାଗ ଡାକ୍ତର ଏଠାରେ ରୋଗୀଙ୍କୁ ଯୋଗାଉଛନ୍ତି ଉତ୍ତମ ଚିକିତ୍ସା। ଯେତେବେଳେ ବାପାଙ୍କର ଆମେ ଟ୍ରିଟମେଣ୍ଟ ବାହାର ଜାଗାରେ ଚାଲିଥିଲା, ସେଇଠି ସକାଳୁ ଯିବୁ ରାତିରେ ଆସିବୁ, ମାନେ ସେଇଟା ପୁରା ଏକଦମ ବହୁତ ହି ମାନେ ଥକେଇ ଦିଏ। କିନ୍ତୁ ଏଠି କ'ଣ ହେଉଛି ନା, କେତେବେଳେ ସାର୍ ଆସିବେ କ'ଣ ଆସିବେ, ସାଥିରେ ଯେଉଁ ଷ୍ଟାଫ୍ ଅଛନ୍ତି ସମସ୍ତେ ଟାଇମଲି ଅପଡେଟ୍ କରିଦିଅନ୍ତି କି ହଁ 5 ମିନିଟ୍ ଥିବ ବି ସାର୍ ଆମକୁ ଜଣେଇଦେବେ କି ହଁ ସାର୍ ଏବେ ଆସିବ, ତମେ ପଳେଇ ଆସ। ମାନେ ବହୁତ ହି ଫ୍ରେଣ୍ଡଲି, ମାନେ ନିଜ ଘର ଭଳିଆ। ତ ଆଉ ସେ ଟାଇମ୍ଟା ନଷ୍ଟ ହୁଏନି, ମାନେ ଯେମିତିକି ମେଡ଼ିକାଲ ଗଲେ ଯେମିତି ଲାଗେ କି ଆଜି ଦିନଟା ହିଁ ପୁରା ମେଡ଼ିକାଲରେ ପଳେଇବ, ସେମିତି ନାହିଁ, ଘଣ୍ଟେ ଭିତରେ ସବୁ କାମ ସରିଯିବ, ପଳେଇ ଆସିବ। ସେମିତି ଏଇ ଅର୍ଗାନାଇଜେସନ୍ ଦ୍ୱାରା, ତାଦ୍ୱାରା ମୁଁ ଦେଖୁଛି ଅନ୍ୟ ଡିପାର୍ଟମେଣ୍ଟରେ ବହୁ ଡକ୍ଟର ମାନେ ଏଠି ବି ଆସିକି ରୋଗୀ ଦେଖୁଛନ୍ତି, କେବଳ ସାର୍ ନୁହନ୍ତି, ଅନ୍ୟମାନେ ବି ଦେଖୁଛନ୍ତି ଏବଂ ବହୁତ ଭଲ ଭଲ ଡକ୍ଟର ଏଠି ଦେଖୁଛନ୍ତି। ବିଭିନ୍ନ ରୋଗୀଙ୍କି ଅନ୍ୟ ବିଭାଗର ରୋଗୀଙ୍କି ମଧ୍ୟ ମୁଁ କେତେଜଣଙ୍କୁ ବି ଏଠିକି ପଠାଇବା ପାଇଁ ଯୋଜନା ବି କରିଛି, ସେମାନେ ଆସିଛନ୍ତି ବି ଦେଖେଇ ଯାଇଛନ୍ତି, ବହୁତ ସୁବିଧା ପାଇଛନ୍ତି। ସାଥିରେ ଆମେ ବର୍ତ୍ତମାନ ସୁଦ୍ଧା 80 ଉର୍ଦ୍ଧ୍ୱ ଡାକ୍ତର ସେମାନେ ତାଙ୍କ କନ୍ସେଣ୍ଟ ଦେଇଛନ୍ତି ଦେଶର ବିଭିନ୍ନ ସ୍ଥାନରୁ ଆସି ଏଠି ଲୋକଙ୍କ ଚିକିତ୍ସା ପାଇଁ। ବର୍ତ୍ତମାନ ସୁଦ୍ଧା 950 ଅଧିକ ରୋଗୀ ଉପକୃତ ହୋଇପାରୁଛନ୍ତି। ଇଣ୍ଡିଆନ୍ ଲିଭର୍ ପେସେଣ୍ଟ ଫାଉଣ୍ଡେସନ ଏବଂ ସାଥୀ ଫାଉଣ୍ଡେସନର ମିଳିତ ଉଦ୍ୟମରେ 2016 ମସିହାରୁ ଏଭଳି ଭାବେ ରୋଗୀ ସେବା କରିଆସୁଛନ୍ତି। ଓଡ଼ିଶାର କୋଣ ଅନୁକୋଣ ଜିଲ୍ଲାରୁ ରୋଗୀ ଆସି ଏଠାରୁ ସୁସ୍ଥ ହୋଇ ଘରକୁ ଫେରୁଛନ୍ତି। ଆମେ ଯେତେ ସବୁ ପେସେଣ୍ଟ ଆସୁଛନ୍ତି, ଆମେ ସେମାନଙ୍କୁ ଫ୍ରି ଅଫ୍ କଷ୍ଟ ସେମାନଙ୍କର ଡାଇଗ୍ନୋସିସ୍ ହେଉଛି, ଆଉ ଯେଉଁଠିକି ବାହାରେ ଟେଷ୍ଟ କରିବାକୁ ଯିବେ ସେମାନେ ଆମର ସବୁ ଟାଇ ଅଫ୍ ଅଛି ବିଭିନ୍ନ ଅର୍ଗାନାଇଜେସନ୍ ସହିତ, ସେମାନଙ୍କ 30-40% ଡିସକାଉଣ୍ଟ ବି ଦିଆଯାଉଛି। ତାପରେ ଆମର ରହିଲା ଡାଏଟ୍ କାଉନ୍ସିଲିଂ ଦିଆହେଉଛି ଫ୍ରି ଅଫ୍ କଷ୍ଟ, ଅଲ୍ ଫ୍ରି ଅଫ୍ କଷ୍ଟ। ପର୍ଟିକୁଲାର୍ଲି ଏଇଟା କାହା ପାଇଁ, ଯେଉଁମାନଙ୍କର କ୍ରୋନିକ୍ ଡିଜିଜ୍ ହେଉଛି, ଯେମିତି ମୁଁ ଗୋଟେ ଲାଗେ ଲିଭର୍ ପେସେଣ୍ଟ ଦେଖୁଛି, ସେମିତି ବ୍ଲଡ଼୍ ପ୍ରେସର୍, ଡାଇବେଟିସ୍ ହାର୍ଟ, ମାନେ ଲାଇଫ୍ ଲଙ୍ଗ୍ ମେଡ଼ିସିନ୍ ଚାଲୁଛି, ତାକୁ ଆମେ ସର୍ଭିସ୍ ଦେଇପାରିଲେ। ଆଉ ଏପର୍ଯ୍ୟନ୍ତ ଆରାଉଣ୍ଡ ଆମେ 2000 ଲୋକଙ୍କ ପାଖରେ ପହଞ୍ଚିଲୁଣି ମାତ୍ର 8 ମାସ ଭିତରେ ଏଇଟା ହେବା ଭିତରେ, ତ ଆଗକୁ ଏଇଟା ଜାରି ରହିବ। ସାଥୀ ଫାଉଣ୍ଡେସନ ମାତ୍ର 50 ଟଙ୍କାରେ ଅସହାୟ ଗରିବଙ୍କୁ ରୋଗୀ ସେବା ଯୋଗାଉଥିବା ବେଳେ ସଭିଙ୍କ ପ୍ରଶଂସା ସାଉଁଟୁଛି। ଭୁବନେଶ୍ୱରରୁ ଭିଡ଼ିଓ ଜର୍ନାଲିଷ୍ଟ ପ୍ରମୋଦ ମହାପାତ୍ରଙ୍କ ସହ ସତରୂପା ସାମନ୍ତରାୟଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।